ଦେଇଛି କେଡ଼େ କେଡ଼େ ମୂଳ ତାର ନାଡ଼ି ଦେଖ କେଡ଼େ କେଡ଼େ ନାଡ଼ି ଦେଖିଲା ବେଳକୁ ତା ନାଡ଼ି କାଟି ଦେଇଛି ଏଇଟା କେହେଁ ହେଇଥିଲା କି ଏଡ଼ିକି ଟିକେ ଟିକେ ହେଇଥିଲା କେମିତି ଜାଣିବୁ କହନି ଶାଗ ଇଏ ଆମର ବାବୁ ସେମିତି ଶାଗ କହିଲେ କ'ଣ କେତେ ବାଛୁଛ ଶାଗ କ'ଣ ବାଛୁଛ ନ ବାଛୁ ତା ଭିତରେ କେଉଁଠି ଶାଗ କେଉଁଠି ପିଛୁଆତି ଥିବ କ'ଣ ଥିବ ଏଇଟା କେମିତି ଖାଇବ ମୁଁ ସେଇଥିପାଇଁ ଭଲିକି ଶାଗ ନ ବାଛିନି ମୋ ମନ ଶାନ୍ତି ହୁଏନି ଏତେ ଏତେ ନାଡ଼ି ଅଛି ଏଇଟା କ'ଣ ଲାଗିବ ପାଣିଆ ପାଣିଆ ତ ସାର ପକେଇକି ଦେଇ ଦେଉଛନ୍ତି ଆଉ କିଛି କାମଧନ୍ଦା ନାହିଁ ଖାଲି ନା ଶାଗ ବିଡ଼ା 10 ଟଙ୍କା ଏଇଟା କ'ଣ ଶାଗ ଖାଇବୁ ହଁ ମୁଁ ତାই ପୋକରା ପତ୍ରକୁ ନାହିଁ ହେଁ ହେଁ ନାଡ଼ି ତଥାପି ବାଛିବାକୁ ପଡ଼ିବ ସିଏ ନ ଖାଆନ୍ତୁ ମୁଁ ଟିକେ ଶାଗ ଭଲ ପାଏ ମୋର ସବୁଦିନ ଶାଗ ହେଲେ ଚଳିବ ଆମର ସିଏ ଏତେ ଭଲ ପାଆନ୍ତିନି କିନ୍ତୁ ଶାଗ ଦେହ ପାଇଁ ଭଲ ନା କ'ଣ ସତ କହୁଛି ନା କାଲି ଦୀପାବଳି ଗଲା ଜ୍ୱର ଯେ ମୋ ମୁଣ୍ଡ ବିନ୍ଧୁଛି କ'ଣ କରିବି ଦୁଇଟା ଶାଗ ଆଣିକି ତାକୁ ବାଛୁଛି ଆଉ କ'ଣ କରିବି ବାଡ଼ିରେ ଦୁଇଟା ଝୁଡ଼ଙ୍ଗ ହେଇଥିଲା ଯେ ତାକୁ ଭାଜିଛି ଆଉ ଝୁଡ଼ଙ୍ଗଟା ଦେଖେଇତେ ମନ ନାହିଁ ଶାଗ ଦୁଇଟା ବାଛିଦେଲି ତାକୁ ରଖିଦେବି କାଲି ପାଇଁ ଆଜି ଭଜା ସରିଲାଣି ଶାଗ ଶାଗ ଭଜା ସରିଲାଣି ଏତିକି କାଲି ପାଇଁ ହେବ ଆଉ ପୁରା ଏଇନା ବ୍ୟସ୍ତ ଥଣ୍ଡା ବି ଜୋରରେ ପଡ଼ୁଛି ଆଉ କ'ଣ କହିବି ହେଁ ହେଁ ନାଇଁ ଦେଖ କେଡ଼େ କେଡ଼େ ପାଇପ୍ ଭଳିଆ ପାଇପ୍ କାହାର ସବୁ ଶାଗ ଦରକାର ନହେଲେ ମୋ କତୁ ଦୁଇଟା ନବ ଧାର ମୁଁ ଦେମି କାହାର ଶାଗ ପସନ୍ଦ କହିବ ହେଲା ହଉ ମୁଁ ଜାଣି ମୋର ଏଣେ କେତେ କାମ ମା କେତେବେଳେ ବାଛି କ'ଣ କରିମି ଛୁରୀଟା ଆଣି କାଟିଦିଅ ନହେଲେ ଚେକେ ଚେକେ ଅଧାରୁ ଏକାଥରେ ଏମିତି ସଫା ହେଇଯିବ ଯାହା ଏ ଦେଖ ଦେଖ କେଡ଼େ କେଡ଼େ ଶାଗ ଭିତରେ ଏଇଟା ବାହାରିଲା ଏଇଟା ଖାଇବେ ମଣିଷ ସବୁ ଇଏ ଖାଲି କହିବେ କ'ଣ ପାଇଁ ଏରା ବାଛୁଛୁ କ'ଣ ପାଇଁ ବାଛୁଛୁ ଏତିକି ବାହାରିଲାଣି ଅଳିଆ ଏତିକି ଅଳିଆ ଆହୁରି ଅଛି ଆ ଭିତରେ ସରିନି ଏମିତିଆ ସବୁ ପଚା ମଚା ପୋକରା ଝୋକରା ନାଟ ଲଗେଇଲେ ପୁରା ଶାଗବାଲା ଏକାଥରେ କାଟି କୁଟାକି ଧୋଇ ଧୋଇକି ସିନା ବାଛି ଦେଇ ଦିଅନ୍ତି ହକ 10 ଟଙ୍କା ଦେଇକି କିଣିବି ଏଣେ ଖାଇଛନ୍ତି ପଡ଼ିଛି ସେଣେ କାମ ଅଛି ଏଣେ ହାଣ୍ଡି ମାଠିଆ ସବୁ ପଡ଼ିଛି କୁଆଡ଼େ କୋଟା କରିବି